नमस्कार मु सुदर्शन मिश्र पुनर्बार आपण समस्त स्वागत करुछु एक अत्यंत गुरुत्वपूर्ण भिडियो माध्यम रे। ए भिडियो को आपण समस्त शुणिबे भला भाबरे बुझिया पय चेष्टा करिबे। ए भिडियो रे कि अमूल्य शिक्षा कहुछि कि अमूल्य कहानी कहुछि, कहानी पछरे कोन रहस्य रहिछि ताकु बुझिबे। बहुत थर कहि सारिछि पुनर्बार कहुछि, जीवन जदि प्रकृत सफलता चाहूँगी, गोटे जीवन सुंदर जीवन संपूर्ण जीवन बचाप चाहती, केते बेले भी जो कहानी कहुछि से कहानी रे अटकिबे नाही। कौन से कहानी को कहूँ, कहानी पछपटर जो रहस्य रही पूछे, ना आम कहानी शुणला बेले आम मनर बहुत प्रश्न आसो, कहानी कौन यह कहानी प्रकृत कौन यही सत्यता। जदि एमती प्रश्न आम मन मस्तिष्क भितर सृष्टि करती, कहानी जो शिक्षा कहुची से जिनस को आम बुझीपरबानी। आदिम काल प्रथा चली आ कहानी मध्यम मनुष्य को जदि शिखा जाए से अमूल्य शिक्षा को दीर्घ दिन जाए मन रखे, कारण किसी भी हूँ तो शिक्षा को भूली जाए, कहानी मन रही जाए। से सुंदर अमूल्य बार्ता कहानी मध्यम बुझा आपको बुझे। ए दुनिया बहुत लोग बहुत किसी कर भूल कर जाती, ठीक कर जाती, भूल ठीक फल समस्त को दिने दिने प्राप्त हुए। जे सत्पथर चलती ठीक कर्म कर तार फल दिने बहुगुणित हो आसे, जो लोग भूल कर फल बहुगुणित हो आसे, आ जो लोग भूल कर किसी लोक को अधिका कष्ट मिले। कहीं अर्थ कहार अर्थ दुईट व्यक्ति भूल कले सामान प्रकार भूल कले, कि जन को जी कष्ट मिलूँ द्वितीय जन को आहरी अधिका कष्ट मिलू, यार कारण कौन आपको भल भाव बुझे। कारण आपत जदि ये जिनस को आज न बुझुचार जानवे जीवन गोटे बहुत बड़ शिक्षा मिस करगले, छाड़देगले, हाथ छोड़ा करते। सदा सर्वदा कह जोड़ी ही रुंतु, अमूल्य शिक्षा को शुणु, जीवन में बहुत किसी जानवे प्रत्येक क्षेत्र में काम आस। कौन जदि आम सामान रकम कर्म दुईज व्यक्ति कर जन को कम फल मिलू, जन को अधिका फल मिलू, कहीं कर्म तो सामान, कौन असुविधा है, कौन सुविधा है, आपको बुझा। ए सुंदर कहानी को आसतु समस्ते प्रारंभ करवा पूर्व मुझे मो विषय टी कही रखुच्छे, जो मैंने मतलब प्रथम थर पर शुणुंत जाणी रखुद मो विषय में। मुझ सुदर्शन मिश्र जन मोटिवेशनल स्पीकर, पर्सनालिटी डेवलपमेंट ट्रेनर, बिजनेस और एजुकेशनल कोच, जन प्रकृत आध्यात्मिक गुरु, जन काउनसिलर। आसतु ए सुंदर कहानी टी जाणी। कुकुर गला भगवान श्री राम पाखक न्याय मागिबा, कौन न्याय मागिला, कौन ता सहित भूल होता, जो मैंने सहित भूल करते कि दंड मिलला, आ कहीं मिलला, अधिका मिलला ना कम मिलला, बहुत प्रश्न आ भर रही। एत गुड़े शिक्षा गोटे सुंदर कहानी मध्य लुचि रही, तेना पूर्ण रूपे शेष पर्यटन शुणे। जदि ये भिड भल लगे अन्न मैं सहित सेयार करेंगे, आपको लाइक सुनिश्चित करेंगे, कारण आपण लाइक द्वारा मनोबल बढ़े, लगे हाँ लोक मैंने बहुत संख्यार आदृत कर खुशी आपको ग्रहण कर आहरी इच्छा सृष्टि हुए सुंदर सुंदर कहानी सृष्टि करने आपड़ पार पहुँचाइप। थे कौन से गोटे अंचल गोटे कुकुर थिला, बुला कुकुर थिला, बुला कुकुर को से जगह गोटे गाँ थिला, अंचल थिला, सेठी किछि लोक रहउतले। बुला कुकुर टी कहला प्रत्येक दिन बुली बुली जाए का घर पाखे टी ठिया हुए, ताको कई लोक खाद्य दिंती, कई लोक घोड़े दिंती, बेले बेले कई मारती। कुकुर जन्म सेमती, बुला कुकुर जन्म सेमती, किसी लोक मनोभाव भल अच्छी खाद्य टी दे, किसी लोक मनोभाव भल ना पड़ेले गोड़े। दिने कुकुर भोकिला थाए पहुँचीगला जनक घरे, देखला खाद्य किसी थुआ अतिरिक्त भोक थिला, भोक संभा नपरि कौन कला मुह लगे थाली दे। जो मुह लगे थाली दे भितर जन व्यक्ति बाहरी आसे, गोटे पत्थर उठाई ताको जोर कर मारे, कुकुरटर गोड़े बाजिला, कुकुर गोड़ी संपूर्ण रूपे भांगिगला, बहुत क्रंदन कला, बहुत चित्कार कला। एपटे पेटर भोक सी मेटिला ना, एपटर शरीर अतिरिक्त कष्ट, बहुत जंत्रणाला, दुई दिन चार दिन काल पड़ रहा। जी भोक थिला एटी आउरी जंजाल बढ़ीगला, कारण गोड़ जो भांगिगला आउरी कुआडे जाई पारला ना, खाद्य मिलला ना, मन भितर बहुत क्रोध रहा, दुख रहा, कष्ट रहा। से मन पड़ा प्रभु श्रीराम कथा, मनरे आसला प्रभु श्रीराम हूँ सदा सर्वदा जन दिव्य पुरुष, न्यायवंत पुरुष, जी ताकि मोर गुहार करी, मो दुख जन पहुँचला राजदरबार लगी, बहुत लोक अच्छा। कुकुरटे भितर प्रवेश कलानी,
କାରଣ କୁକୁର ହେଲେ ମଧ୍ୟ ତା ଭିତରେ ମର୍ଯ୍ୟାଦା ଅଛି, ସେ ଜାଣିଛି। କୁକୁରକୁ ବହୁତ ଜାଗାରେ ବାରଣ କରିଦିଆହେଇଛି, ଯଦି ପୂଜା ହେଉଥାଏ କୁକୁରକୁ ପ୍ରବେଶ ମନା, ଯଦି କୌଣସି ଗୋଟେ ଶୁଭ କାର୍ଯ୍ୟ ହେଉଛି ଲୋକ କୁକୁରକୁ ପ୍ରବେଶ କରେଇ ଦିଅନ୍ତିନି, ଯଦି କେଉଁଠି ସଭା ସମିତି ହେଉଛନ୍ତି ଲୋକ ସେଠି କୁକୁରକୁ ଘୋଡ଼େଇ ଦିଅନ୍ତି। କୁକୁର ସବୁ ଜିନିଷ ଜାଣିଛି। ଆଉ ତା ମନ ଭିତରେ ପ୍ରଶ୍ନ ଆସିଲା, କ'ଣ ଏଠି ସଭା ସମିତି ଚାଲିଛି, ମୁଁ ଯଦି ଯାଏ ଲୋକଙ୍କ ମନରେ ଘୃଣା ଆସିବ, ଲୋକ ବିରକ୍ତି ହେବେ, ଥାଉ ଯିବିନି। ଦୁଆର ମୁହଁରେ ବସିଲା, କ୍ରନ୍ଦନ କଲା, ବିଭିନ୍ନ ପ୍ରକାର ଚିତ୍କାର ସୃଷ୍ଟି କଲା। କିଛି ସମୟ ଚିତ୍କାର ଯେତେବେଳେ କଲା, ପ୍ରହରୀ ଯିଏ ଥିଲେ ଆସି ଘୋଡ଼େଇ ଦେଲେ, ପୁନର୍ବାର ଆସିଲା, କିଛି ସମୟ ବିରାମ ଦେଇ ଚିତ୍କାର କଲା। ତାର କ୍ରନ୍ଦନ ପହଞ୍ଚି ପାରିଲା କେଉଁଠି, ପ୍ରଭୁ ଶ୍ରୀରାମଙ୍କ ପାଖରେ। ଦିବ୍ୟ ପୁରୁଷ, ମଣିଷର ବାଣୀ ନୁହଁ, ସେ ପଶୁ ପକ୍ଷୀ ଜୀବଜନ୍ତୁଙ୍କର କ୍ରନ୍ଦନ ମଧ୍ୟ ବୁଝିପାରନ୍ତି। ସାଙ୍ଗେ ସାଙ୍ଗେ ବ୍ୟକ୍ତିଙ୍କୁ ପଠାଇଲେ, ଯାହା ଦୁଆରେ କିଏ କାନ୍ଦୁଛି ତାକୁ ଦେଖିବ। ଯେତେବେଳେ ଆସି ଏଥିରେ ଦେଖିଲେ ପ୍ରହରୀ କୁକୁରଟିକୁ ଘୋଡ଼ଉଛି, ସେତେବେଳେ ସେ ବ୍ୟକ୍ତି ଜଣକ ଭିତରୁ ଆସି କହିଲେ, ନାଇଁ କୁକୁର ତୁମେ ଘୋଡ଼ାଉନି, ପ୍ରଭୁ ଶ୍ରୀରାମଙ୍କର ଆଦେଶ ରହିଛି, ସେ କୁକୁର ସହିତ ବାର୍ତ୍ତାଳାପ କରିବେ। ପ୍ରହରୀ ଜଣକ କୁକୁରଟି ନେଇ ଆଇଲା। କୁକୁର କହିଲେ, ପ୍ରଭୁ ଶ୍ରୀରାମ ତୁମ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ତୁମ ଦୁଃଖ କ'ଣ ଅଛି ବୁଝିବା ପାଇଁ ଚାହୁଁଛନ୍ତି। କାରଣ ସେ ପ୍ରଭୁ, ସେ ଦିବ୍ୟ ଦ୍ରଷ୍ଟା, ସବୁ ଜିନିଷ ବୁଝିପାରୁଛନ୍ତି। କୁକୁରଟି କହିଲା, ନାଇଁ ମୁଁ ଭିତରକୁ ପ୍ରବେଶ କରିବିନି, ସଭା ଚାଲିଛି, ସମିତି ଚାଲିଛି, ଯଦି ପ୍ରକୃତରେ ପ୍ରଭୁ ମୋତେ ମୋ ଦୁଃଖ ବୁଝିବା ପାଇଁ ଚାହାନ୍ତି ତାଙ୍କୁ କୁହନ୍ତୁ, ସେ ଏଇଠିକି ଆସିବେ। ବ୍ୟକ୍ତି ଜଣକ ଫେରିଗଲା, ଶ୍ରୀରାମକୁ ସମ୍ବାଦ ଦେଲା, ପ୍ରଭୁ କୁକୁରଟି ଚାହୁଁଛି ଆପଣ ଯାଇ ତାକୁ ଦେଖା କରନ୍ତୁ, ସେ କହୁଛି ଭିତରକୁ ଆସିଲେ ଲୋକମାନଙ୍କୁ ଏତେ ଅସନ୍ତୁଷ୍ଟ ହୋଇପାରନ୍ତି। ପ୍ରଭୁ ଶ୍ରୀରାମ ସେତେବେଳେ ଉଠିଗଲେ, ଯାଇ ପହଞ୍ଚିଲେ କୁକୁର ପାଖରେ, ତାକୁ ପଚାରିଲେ, ବାବା କାହିଁକି କାନ୍ଦୁଛ, କ'ଣ ଅସୁବିଧା ହେଇଛି? କୁକୁରଟି ଗୋଡ଼ଟି ଦେଖାଇଲା, ଅଧା ଝୁଲା ଗୋଡ଼ଟି ଦେଖାଇଲା, କହିଲା, ପ୍ରଭୁ ଚାରିଦିନ ହେଲା ଖାଦ୍ୟ ଖାଇନି, ଏ ଗୋଡ଼ଟି ଭାଙ୍ଗି ଯାଇଛି, ବହୁତ ଜୋରରେ କଷ୍ଟ ହେଉଛି। ପ୍ରଭୁ କହିଲେ, ଆରେ ଏ ନିର୍ମମ କାଣ୍ଡ କିଏ କଲା, ତାକୁ ଦଣ୍ଡ ଦିଆହେବ। ଆଉ କାହିଁକି କଲା ଏ କଥା ତ ତୁ କହ, ଆମେ କାହାକୁ ଦଣ୍ଡ ଦେବା ତା ପୂର୍ବରୁ ତ ଜାଣିବା ଦରକାର କାହିଁକି ଦଣ୍ଡ ଦେଲା ବୋଲି, ଆମେ ଭୁଲ କରିବସନ୍ତି। କୌଣସି ଗୋଟେ ଘଟଣାର ସମାଧାନ କଲା ପୂର୍ବରୁ ତାର କାରଣ ବୁଝିବା ବହୁତ ଜରୁରୀ। ଜ୍ଞାନୀ ଲୋକମାନେ ଏ ଜିନିଷ କରନ୍ତି, କାହିଁକି ହେଲା, କାହିଁକି ହେଲା, ଯଦି ଆମେ ତାକୁ ମନନ କରିପାରନ୍ତି ସମାଧାନଟା ଚିରନ୍ତନ ବାହାରିପାରେ, ଆଉ ଆଗକୁ ଭୁଲ ହେବାର ସମ୍ଭାବନା ରହେନି। ପ୍ରଭୁ କହିଲେ, ବାପା କାହିଁକି ହେଲା? କହିଲେ, ମୁଁ ଗାଁକୁ ଯାଇଥିଲି, ବହୁତ ଜୋରରେ ଭୋକ ହେଉଥିଲା, ଦେଖିଲି ଗୋଟେ ସୁନ୍ଦର ଥାଳି ଥୁଆ ହେଇଛି, ସେଠି କେହି ଲୋକ ନାହାନ୍ତି, ମୁଁ କ'ଣ କଲି ନା ତା ଦେହରେ ମୁହଁ ଲଗାଇଦେଲି, ଭୋକ ଲାଗୁଛି ଜୋରରେ, ଯେଉଁ ରୁଟି ଭାତ ଥିଲା ତା ଦେହରେ ମୁହଁ ଲଗାଇଦେଲି ଖାଇ ବୋଲି। ଆଉ ଭିତରୁ ଜଣେ କେହି ଭଲ ବ୍ୟକ୍ତି ଭଳି ଜଣାପଡ଼ୁଛନ୍ତି, ଶୁଦ୍ଧ ବ୍ୟକ୍ତି ଭଳି ଜଣାପଡ଼ୁଛନ୍ତି, ଜ୍ଞାନ ଥିଲା ଭଳି ତାଙ୍କ ବେଶଭୂଷାରୁ ଜଣାପଡ଼ୁଛି, ଆଉ ଭଲ ଘରର ଲୋକ। ଆଉ ବହୁତ କ୍ରୋଧୀ ହିସାବରେ ଆଇଲେ, ଗୋଟେ ବଡ଼ ପଥର ଉଠାଇଲେ, ମାରିଦେଲେ ମୋ ଗୋଡ଼କୁ, ମୋ ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ଛୋଟା ହେଇଗଲା। ସେଦିନ ବି ଭୋକିଲା ଥିଲି, ଆଜି ବି ଚାରିଦିନ ହେଇଗଲା, ପାଞ୍ଚ ଦିନ ହେଲା ଭୋକିଲା ଅଛି, ପ୍ରଭୁ ବହୁତ କଷ୍ଟ ହେଉଛି। ସେତେବେଳେ ପ୍ରଭୁ ଶ୍ରୀରାମ କହିଲେ, ଆରେ ଇଏ ତ କୁକୁର, ଏ ତ ଭୁଲଟୁଲ କରିଦେଇପାରେ, ମଣିଷଟା କ'ଣ ଏତେ ନିର୍ମମ ହେଲା, ଠିକ୍ ଅଛି ଏ ଜିନିଷ କ'ଣ ହେଇଛି ମୁଁ ବୁଝିବି, କାଲି ବୁଝିବି। ସେଠୁ କୁକୁର ସହିତ ଗୋଟେ ପ୍ରହରୀ ପଠାଇ ଦିଆହେଲା, କେଉଁ ଘରେ କିଏ ମାରିଥିଲା ବୋଲି। ବ୍ୟକ୍ତି ଜଣକ ଗଲେ, ନାଇଁ ସେ କବାଟ ଠକ୍ ଠକ୍ କଲେ, ଜଣେ ବ୍ୟକ୍ତି ବାହାରିଲେ, ଜଣାପଡ଼ୁଛନ୍ତି ଶୁଦ୍ଧ ବ୍ୟକ୍ତି ବୋଲି, ଜଣାପଡ଼ୁଛନ୍ତି ପ୍ରକୃତର ନୁହନ୍ତି, ଜଣାପଡ଼ୁଛନ୍ତି, ବାହାରି ଆସିଲେ। ଯେଉଁ ପ୍ରହରୀ ଯାଇଥିଲା ସବୁ ଜିନିଷ ପଚାରିଲା, ସେ ବ୍ୟକ୍ତି ଜଣକ କହିଲେ, ହଁ ଆଜ୍ଞା ମୁଁ ମାରିଛି। କହିଲେ, ପ୍ରଭୁ ଶ୍ରୀରାମ କାଲି ତୁମକୁ ଡାକିଛନ୍ତି ଦରବାରରେ, ଲୋକ ଜଣକ ଭୟଭୀତ ହେଲା, କିନ୍ତୁ ରାଜାଙ୍କର ଆଦେଶ, ବିଡ଼ମ୍ବନା କରିହେବ ନାହିଁ, ତାକୁ ଅମାନ୍ୟ କରିହେବ ନାହିଁ। ତହିଁ ପରଦିନ ସକାଳୁ କୁକୁର, ପ୍ରହରୀ, ସେ ଯେଉଁ ବ୍ୟକ୍ତି ଜଣକ ଯିଏ ମାରିଥିଲେ, ସମସ୍ତେ ଆସି ପହଞ୍ଚିଲେ, ହଜାର ହଜାର ଲୋକ ଥାଆନ୍ତି ସଭାରେ। କୁକୁରକୁ ଆଜି ନ୍ୟାୟ ଦିଆହେବ, ପ୍ରଭୁ ଶ୍ରୀରାମ କୁକୁରକୁ ଆଜି ନ୍ୟାୟ ଦେବେ, ନ୍ୟାୟବନ୍ତ ପୁରୁଷ। କ'ଣ ନ୍ୟାୟ ଦେଉଛନ୍ତି ଆପଣମାନେ ମଧ୍ୟ ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ, କ'ଣ ନ୍ୟାୟ ଦିଆହେଉଛି, କାହିଁକି ନ୍ୟାୟ ଦିଆହେଉଛି। ଯେତେବେଳେ ଆସି ପହଞ୍ଚିଲେ ବ୍ୟକ୍ତି ଜଣକ, ତାଙ୍କ ବେଶ ଭୁକ୍ସା ଏ ସବୁ ଜିନିଷରୁ ଜଣାପଡ଼ୁଛି ଲୋକ ଜଣକ ଜ୍ଞାନୀ ଲୋକ ବୋଲି। ଆସି ଜୁହାର ହେଲା, ପ୍ରଣାମ କଲା, ପ୍ରଭୁ ଶ୍ରୀରାମ ସବୁ ଜିନିଷ ପଚାରିଲେ, ସେ ସବୁ ଜିନିଷ ସତ୍ ସତ୍ କହିଲା। ପ୍ରଭୁ କହିଲେ, ତମେ କାହିଁ ତ ପ୍ରହାର କଲ, ତମେ ତ ଜଣାପଡ଼ୁଛ ଜଣେ ଶୁଦ୍ଧ ବ୍ୟକ୍ତି ବୋଲି, କାହିଁ ତ ପ୍ରହାର କଲ। କହିଲେ, ହେ ପ୍ରଭୁ ମୁଁ ସେତେବେଳେ ବହୁତ ଜୋରରେ ଭୋକିଲା ଥିଲି, ସେତେବେଳେ ତ ବହୁତ ଜୋରରେ ଭୋକ ଲାଗୁଛି, ମୁଁ ଥାଳିଟି ସାଇଜ୍ କରି ରଖିଥିଲି, କୁକୁର ଆସି ଖାଇଦେଲା। କୁକୁର କହିଲେ, ଆଜ୍ଞା ମୁଁ ବି ସେତେବେଳେ ବହୁତ ଭୋକିଲା ଅଛି, ମୋତେ ବି ବହୁତ ଜୋରରେ ଭୋକ ଲାଗୁଛି,
ସେଥିରେ ସେ ବ୍ୟକ୍ତି ଜଣେ କହିଲେ, ତୁମକୁ ଭୋକ ଲାଗିଲା କ'ଣ ଅଛି? ତୁ ତ ବୁଲା କୁକୁର, ତୁ ପଦାର ବୁଲି ଖାଇବୁ। ମୁଁ କଷ୍ଟ କରି ଖାଦ୍ୟ ତିଆରି କରି ରଖିଛି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ମୋ ଥାଳିଟା ଛଡ଼େଇ ନେଲେ ମୁଁ ତ ଆଘାତ କରିବି। ପ୍ରଭୁ କହିଲେ ଠିକ୍ ଅଛି। କୁକୁର କହିଲେ, ତୁମକୁ କ'ଣ ଲାଗୁଛି? କୁକୁର କହିଲେ, ନାଇଁ ଆଜ୍ଞା, ମୋ ପ୍ରତି ଅନ୍ୟାୟ ହୋଇଛି। ବ୍ୟକ୍ତି ଜଣକୁ ପଚାରିଲେ, ତୁମକୁ କ'ଣ ଲାଗୁଛି, ତୁମେ କ'ଣ ଠିକ୍ କରିଛ ନା ଭୁଲ କରିଛ? ବ୍ୟକ୍ତି ଜଣ କହିଲେ, ନାଇଁ ଆଜ୍ଞା, ମୁଁ ଠିକ୍ କରିଛି। ଶ୍ରୀରାମ ସେତେବେଳେ କହିଲେ, ଗୋଟେ ସୁନ୍ଦର କଥା କହିଲେ, କହିଲେ, ଇଏ ହେଲା ଅଜ୍ଞାନୀ ପଶୁ, ଏ ବାହାରେ ବୁଲୁଛି, ତାର ଜ୍ଞାନ ନାହିଁ। ତମେ ତ ଜଣାଶୁଣା ବ୍ୟକ୍ତି, ତମେ କେମିତି ତାକୁ ଆଘାତ କଲ? ଆଘାତ କଲେ ସେଇଟା କେତେ ଦିନ ପଡ଼ି ରହିବ, ହୁଏତ ତାର ମୃତ୍ୟୁବରଣ ହେଇପାରେ। ତମେ କ'ଣ ଏଥିରେ କହୁଛ ମୁଁ ଠିକ୍ ଅଛି ବୋଲି ତମକୁ ଠିକ୍ ଲାଗୁଛି? କୁକୁର ସେତେବେଳେ କହୁଛି, କହୁଛି, ପ୍ରଭୁ ମୋର ତା ଉପରେ ବହୁତ ଦୁଃଖ ଅଛି, ବହୁତ ଯନ୍ତ୍ରଣା ମୁଁ ପାଇଲି, ହେଲେ ତାକୁ କିଛି ଦଣ୍ଡ ଦିଆହବ। ପ୍ରଭୁ କହିଲେ, ଠିକ୍ ଅଛି, ତମେ କୁହ କି ଦଣ୍ଡ ଦିଆହବ। ଏସବୁ ଜିନିଷକୁ ଭଲ ଭାବରେ ବୁଝିବେ, ଶେଷରେ କ'ଣ କୁହାହେଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲୁଚି ରହିଛି। ସେତେବେଳେ କୁକୁର କହୁଛି, ଏ ଯେଉଁ ବ୍ୟକ୍ତି ଜଣଙ୍କ ମତେ ଆଜି ମାରିଲା, ତାକୁ ଏମିତି ଗୋଟେ ଜାଗାରେ ମୁଖିଆ କରିଦିଆଯାଉ, ଯେଉଁ ଜାଗାରେ ବହୁତ ଧନ ସମ୍ପତ୍ତି ଆସୁଥିବ, ପ୍ରଚୁର ଈଶ୍ୱରଙ୍କ ଅର୍ଥ ଆସୁଥିବ, ଦାନ ଧର୍ମ ହେଉଥିବ, ବହୁତ ସ୍ତ୍ରୀ ଲୋକ ଆସୁଥିବେ, ସେଇଭଳି ସ୍ଥାନଟାକୁ ରଖିଦିଅ, ସେଠି ଆକୁ ମୁଖିଆ କରିଦିଅ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ରାମଚନ୍ଦ୍ର ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ଆରେ ତତେ ଇଏ ଆଘାତ କରିଛି, ତୁ କ'ଣ କହୁଛୁ ଆକୁ ମୁଖିଆ କରିଦିଅ? କେଉଁ ଜାଗାରେ ଯେଉଁ ଜାଗାରେ ପ୍ରଚୁର ଅର୍ଥ ଆସୁଥିବ, ସମାଜର ଅର୍ଥ ଆସୁଥିବ, ଲୋକଙ୍କର ଅର୍ଥ ଆସୁଥିବ, ଆଉ ଯେଉଁ ଜାଗାରେ ସ୍ତ୍ରୀ ଲୋକ ଆସୁଥିବେ, ସୁନ୍ଦରୀ ସ୍ତ୍ରୀ ଲୋକ ଆସୁଥିବେ, ସେ ଜାଗାରେ ଆକୁ ମୁଖିଆ କରିଦିଅ। କହିଲେ, ହଁ ଆଜ୍ଞା, ସେୟା କରିଦିଅ। ପ୍ରଭୁ କହିଲେ, କାରଣ କ'ଣ? କହିଲେ, ଆଜ୍ଞା, ମୁଁ ଆକୁ ପରେ କହିବି। ତାକୁ କ'ଣ କଲା ନା, ତୁରନ୍ତ କୁକୁରର କଥା ମାନି ସେ ଲୋକଟାକୁ ଗୋଟେ ସୁନ୍ଦର ଜାଗାରେ ମୁଖିଆ କରିଦିଆହେଲା, ଯେଉଁ ଜାଗାରେ ପ୍ରଚୁର ଅର୍ଥ ଆସୁଛି, ସ୍ତ୍ରୀ ଲୋକ ଆସୁଛନ୍ତି, ସୁନ୍ଦରୀ ସ୍ତ୍ରୀ ଲୋକ ଆସୁଛନ୍ତି, ସଦାସର୍ବଦା ସେଇ ଜାଗାରେ ସେ ମୁଖିଆ ହେଇରହିଲା। କିଛି ଦିନ ପରେ ପ୍ରଭୁ ଶ୍ରୀରାମ ସେ କୁକୁରଟିକୁ ପୁନର୍ବାର ଡକାଇଲେ, ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା ତାକୁ ଠିକ୍ କରିଦେଲେ। ଠିକ୍ କରିଦେଇ ସାରିଲା ପରେ ପ୍ରଶ୍ନ ପଚାରିଲେ, ଆରେ କୁକୁର, ଆରେ ବାବା, ତୁ ଏସବୁ ଜିନିଷ କାହିଁକି ତାକୁ, ସେ ତ ତୋତେ ଆଘାତ ଦେଇଥିଲା, ତୁ ତାକୁ ରଜା ଭଳି ସମ୍ମାନ କ'ଣ ଦେଲୁ, କାହିଁକି ଦେଲୁ? କୁକୁର ସେତେବେଳେ କହୁଛି, କହୁଛି, ପ୍ରଭୁ, ସେ ବ୍ୟକ୍ତିଟି ହେଉଛି ଅହଙ୍କାରୀ, ସେ ବ୍ୟକ୍ତିର ନିଜର ଇନ୍ଦ୍ରିୟ ଉପରେ ଆହତ ନାହିଁ, ଅନ୍ୟକୁ ଦୟା ଦେଖାଇବା ତା ଦେହର କୌଣସି ଗୁଣ ଏମିତି ନାହିଁ, ସେ ଜଣେ ମଣିଷ, ଜ୍ଞାନୀ ମଣିଷ। ମୁଁ ତ ବୁଲା କୁକୁର, ବୁଲା କୁକୁର ତ ଭୁଲ କରିବ, ମୋ ଭିତରେ ତ ହୋସ୍ ନାହିଁ। କୁକୁରଟା ଭିତରେ ଆପଣଙ୍କର ହୋସ୍ ଦେଇଛନ୍ତି, ଈଶ୍ୱରଙ୍କୁ କହୁଛି, ହେ ପ୍ରଭୁ, ଆପଣ ତ ମୋତେ ଗୋଟେ ଏମିତି ଶରୀର ଦେଇଛନ୍ତି ଯାହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ହୋସ୍ ନାହିଁ, ଆପଣ ତ ତାକୁ ଶୁଦ୍ଧ ଶରୀର ଦେଇଛନ୍ତି, ମଣିଷ ଶରୀର ଦେଇଛନ୍ତି, ଆଉ ସିଏ ବି ନିଜକୁ ଜ୍ଞାନୀ କହୁଛି, ବହୁତ ଜିନିଷ କହୁଛି ମୁଁ ଜାଣିଛି ବୋଲି। ଜ୍ଞାନୀ ଲୋକ ସବୁ ଜିନିଷ ଜାଣିସାରିଲା ପରେ ସେ ଆଘାତ କରୁଛି ମୋତେ, ତେଣୁ ସେ କ'ଣ ଦଣ୍ଡନୀୟ ନୁହଁ? ମୁଁ ତ ସାଧାରଣ ଗୋଟେ ବୁଲା ପଶୁ, ମୋ ଭିତରେ ଜ୍ଞାନ ନାହିଁ, ମୁଁ ଭୁଲ କରିପାରେ। ସେ କହୁଛି, ମୁଁ ମୋ ଭୋକ ସମ୍ଭାଳି ପାରିଲିନି, ତମେ ଜ୍ଞାନୀ, ଗୋଟେ ପଶୁ ଦ୍ୱାରା ଭୁଲ ହେଇପାରେ, ମଣିଷ ଦ୍ୱାରା ଗୋଟେ ଉଚ୍ଚତମ ଜ୍ଞାନୀ ବ୍ୟକ୍ତି ଦ୍ୱାରା କ'ଣ ଭୁଲ ହେବା ଉଚିତ? ସେ ମୋତେ ଏତେ ଜୋର ଆଘାତ କଲା, ତା ଜ୍ଞାନର କ'ଣ ମୂଲ୍ୟ ଅଛି? ପ୍ରଭୁ କହିଲେ, ଏ ଜିନିଷ ତ ପୁରା ଠିକ୍, ତାକୁ ଯେଉଁ ଦଣ୍ଡ ମିଳିଛି ଏ ତ ପୁରା ଠିକ୍, କିନ୍ତୁ ତାକୁ ଏତେ ଉଚ୍ଚ ସ୍ତରରେ ତମେ କାହିଁ ରଖିଲ? କହିଲେ, ତାର ନିଜ ଉପରେ ଆହତ ନାହିଁ, ତାର ଇନ୍ଦ୍ରିୟ ଉପରେ ଆହତ ନାହିଁ, ତାର ଲୋଭ ଉପରେ ଆହତ ନାହିଁ, ତାର କାମ ଉପରେ ଆହତ ନାହିଁ, ମୁଁ ଜାଣିଛି ତାକୁ। ସେ ଯେତେବେଳେ ମୋତେ ଯେଉଁଭଳି ବିଭର୍ଛନା କଲା, ଯେଉଁଭଳି ଆଘାତ କଲା, ମୁଁ ଜାଣିଲି ଆର ସମ୍ପୂର୍ଣ୍ଣ ରୂପେ ଶରୀର ମନ ମସ୍ତିଷ୍କ ଉପରେ ଆହତ ନାହିଁ। ମୁଁ ତାକୁ ଯେଉଁ ଜାଗାକୁ ପଠାଇଛି ସେ ଜାଗାରେ ସ୍ତ୍ରୀ ଲୋକ ଆସୁଛନ୍ତି, ସୁନ୍ଦରୀମାନେ ଆସୁଛନ୍ତି, ସେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବ, କାରଣ ତାର କାମ କୋହ ଉପରେ ଆହତ ନାହିଁ, ସେ ଅନ୍ୟକୁ ନିଜର ବୋଲି ଭାବେନି, ଅନ୍ୟ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ତାଙ୍କ ପ୍ରତି ତାର ଦୟା ନାହିଁ, ଆଉ ପ୍ରଚୁର ସେଠି ଅର୍ଥ ଆସୁଛି, ସମାଜର ଅର୍ଥ ଆସୁଛି, ସର୍ବସାଧାରଣ ଅର୍ଥ ଆସୁଛି, ସେ ତାକୁ ଉପଭୋଗ କରିବ, ଆଉ ଯେତେବେଳେ ଉପଭୋଗ କରିବ ତାର ପରିଣାମ ଦିନେ ନା ଦିନେ ଭୋଗିବ। ପ୍ରଭୁ କହିଲେ, ଏସବୁ ଜିନିଷ ତମେ କେମିତି ଜାଣିଲ? କହିଲା, ପ୍ରଭୁ, ସେ ସ୍ଥାନରେ ଦିନେ ନା ଦିନେ ମୁଁ ଥିଲି। କୁକୁର କହୁଛି, ସେ ଭୁଲ କୁକୁର ଦ୍ୱାରା ହେଇଛି, ସେ ଭୁଲ ସେ ଯେତେବେଳେ ମଣିଷ ଥିଲା ତା ଦ୍ୱାରା ହେଇଛି, ସେଥିପାଇଁ ସେ ଆଜି କୁକୁର ହେଇଛି, ଆଉ ମୋତେ ଯେତେବେଳେ ସେ ଏଭଳି ଆଘାତ କଲା, ମୁଁ ଚାହୁଁଛି ସିଏ ସେ କୁକର୍ମରେ ଲିପ୍ତ ରହୁ, ଯେମିତି କିଛି ବର୍ଷ ପରେ ମୋର ଯେଉଁ ଅବସ୍ଥା ହେଇଛି ସେ ଅବସ୍ଥା ହେବ, ଆଉ ଯେତେବେଳେ ମୋର ଯେଉଁ ଅବସ୍ଥା ହେଇଛି ସେ ଅବସ୍ଥା ହେବ, ସେତେବେଳେ ସେ ବୁଝିପାରିବ ପ୍ରକୃତର ଭୁଲର ପରିଣାମ କ'ଣ, ଜ୍ଞାନ ଥାଇ ଭୁଲ କଲେ ତାର ପରିଣାମ କ'ଣ ହୁଏ। ଯେତେବେଳେ ତା ସହିତ ଏମିତି କେହି ଆଘାତ କରିବେ, ଦ୍ୱାର ଦ୍ୱାର ବୁଲିବ, କେହି ଦୁଇଟା ଖାଇବାକୁ ଦେଉଥିବେ, କେହି ଦେଉନଥିବେ, କେହି ଘୋଡ଼ୁଥିବେ, ସେତେବେଳେ ସେ ପ୍ରକୃତ ଅର୍ଥ ବୁଝିବ। ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଲେ,
ସମସ୍ତେ କୁକୁରର ବକ୍ତବ୍ୟ ଶୁଣି ତାର ବୁଝାମଣା ଶୁଣି ଆଶ୍ଚର୍ଯ୍ୟ ହେଲେ। ପ୍ରଭୁ ଶ୍ରୀରାମ ମଧ୍ୟ ପ୍ରଭୁ ଶ୍ରୀରାମ ସେତେବେଳେ ଗୋଟେ ସୁନ୍ଦର କଥା କହିଲେ, କହିଲେ ସଦାସର୍ବଦା ଆପଣମାନେ ଯେତେବେଳେ ଏଠି ଉପସ୍ଥିତ ଅଛନ୍ତି ମନେ ରଖିବେ କୁକୁରର ଗୋଟେ ଅମୂଲ୍ୟ ଶିକ୍ଷା। ସେ କହିଲା ଏଠି ଗୋଟେ ସୁନ୍ଦର ଉଦାହରଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ବିଷୟ ଆପଣମାନେ ବୁଝିବେ। ଘଟଣାଟିରେ କୁକୁରକୁ ଭୋକ ଲାଗୁଥିଲା, କୁକୁର ମୁହଁ ମାରିଦେଲା, କୁକୁର ବି ଭୋକିଲା ଥିଲା, ମଣିଷ ଜଣକ ବି ଭୋକିଲା ମାରିଲା, କୁକୁର ଭୁଲ କରିଛି, ମଣିଷଟି ବି ଭୋକିଲା ଅଛି, ସେ ତାର ଖାଦ୍ୟ ସୃଷ୍ଟି କରିଛି, ଖାଦ୍ୟ ସଜାଡ଼ିଛି, ତିଆରି କରିଛି, କିନ୍ତୁ ଦଣ୍ଡ ମିଳିଲା ସେ ବ୍ୟକ୍ତି ଜଣକ, କାରଣ ସେ ହେଉଛି ମଣିଷ, ତା ଦେହରେ ଜ୍ଞାନ ଅଛି, ତା ଦେହରେ ହୋସ୍ ଅଛି। ଯେଉଁ ବ୍ୟକ୍ତି ଦେହରେ ଜ୍ଞାନ ଅଛି, ଯେଉଁ ବ୍ୟକ୍ତି ଦ୍ୱାରା ଜ୍ଞାନ ପ୍ରାପ୍ତ ହୋଇଛି, ଯା ଦେହରେ ହୋସ୍ ଅଛି, ସିଏ ଯଦି ଭୁଲ କରେ ତାକୁ ଦଣ୍ଡ ସଦାସର୍ବଦା ଅଧିକା ମିଳେ। କୁକୁର ଭୁଲ କଲା ତାକୁ ଦଣ୍ଡ ମିଳିଲା ନାହିଁ, କିନ୍ତୁ ସେ ମଣିଷ ଜଣକ ଭୁଲ କଲା ତାକୁ ଅଧିକ ଦଣ୍ଡ ମିଳିଲା, ପରୋକ୍ଷର ଦଣ୍ଡ ମିଳିଲା। ଆଜି ସୁନ୍ଦର ଦୁଶ୍ଚି, କିନ୍ତୁ ପରୋକ୍ଷର ଦଣ୍ଡ ମିଳିଲା, ଏ ଦଣ୍ଡକୁ ସେ ଭୋଗିବ ସଦାସର୍ବଦା ମନେ ରଖିବେ। ଯେଉଁ ବ୍ୟକ୍ତି ଦ୍ୱାରା ପ୍ରକୃତରେ ଜ୍ଞାନ ଥାଏ ସେ ସଦାସର୍ବଦା ହୋସ୍ରେ ରୁହନ୍ତି, ଜାଗ୍ରତ ଅବସ୍ଥାରେ ରୁହନ୍ତି, ସେ ଭୁଲ କରନ୍ତି ନାହିଁ। ଆଉ କେଉଁ ଲୋକ ଭୁଲ କରନ୍ତି ଯେ ନିଜକୁ ପ୍ରକୃତରେ ଖାଲି ସୋ କଲ୍ଡ ଜ୍ଞାନୀ କହନ୍ତି, ବାହାର ଦେଖାଣିଆ ଜ୍ଞାନୀ କହନ୍ତି, ଅନୁଭବ, ଯେଉଁ ଲୋକ ଅନୁଭବ କରିଛନ୍ତି, ସ୍ୱଚେତନାକୁ ଅନୁଭବ କରିଛନ୍ତି, ଆତ୍ମଜ୍ଞାନକୁ ଅନୁଭବ କରିଛନ୍ତି, ମନ ମସ୍ତିଷ୍କ ଇନ୍ଦ୍ରିୟ ପ୍ରାୟତ ସେ ହେଉଛନ୍ତି ପ୍ରକୃତ ଜ୍ଞାନୀ, ତାଙ୍କ ଦ୍ୱାରା ଭୁଲ ହୁଏନି। ଦ୍ୱିତୀୟଟି, ଯଦି ଆମେ କର୍ମ ଭୁଲ କରୁଛନ୍ତି ତାର ପରିଣାମ ସୁନିଶ୍ଚିତ ପ୍ରାପ୍ତ ହେବ, ଯାହା କୁକୁର କହୁଛି। କୁକୁର ଗୋଟେ ସୁନ୍ଦର ସୁବିଧା ସୁଯୋଗ ମିଳିଥିଲା, ସେ ଯଦି ସେତେବେଳେ ସେ ସବୁ ଜିନିଷକୁ ସଜାଡ଼ିଥାନ୍ତା ଉଚ୍ଚତମ ଅବସ୍ଥାକୁ ଯାଇଥାନ୍ତା, ସଜାଡ଼ିଲା ନାହିଁ, କେଉଁଠି ଆସି ପହଞ୍ଚିଲା, ନିମ୍ନ ଯୋନିରେ, ନିମ୍ନ ପଶୁ ଶରୀର ମଧ୍ୟରେ ଆସି ପହଞ୍ଚିଲା। ଠିକ୍ ସେମିତି ଆମେ ଯଦି କୌଣସି ଗୋଟେ ଉଚ୍ଚତମ ଅବସ୍ଥା, କେହି ଆପଣ କୌଣସି ଜାଗାରେ ଥାନ୍ତୁ, ସଦାସର୍ବଦା ହୋସ୍ରେ ରହିବେ ଯେ କାହାର କ୍ଷତି ନ ହଉ। ମଣିଷ ମାତ୍ରେ ଭୁଲ ହୁଏ, କିନ୍ତୁ ହଉ ଛୋଟ ମୋଟ ଭୁଲ ତାକୁ କ୍ଷମା ମାଗନ୍ତୁ, ସୁଧାରନ୍ତୁ, ମଣିଷ ଜୀବନ ତ ହେଉଛି ସୁଧାରିବା, ଭୁଲ ହେଇଗଲା ତାକୁ ସୁଧାରିଲେ, କିନ୍ତୁ ଜାଣିଶୁଣି ଗୋଟେ ବଡ଼ ଧରଣର ଭୁଲ କରନ୍ତୁ ନାହିଁ, ସେମାନଙ୍କୁ ବହୁତ ନିମ୍ନ ଯୋନି ପ୍ରାପ୍ତ ହୁଏ, ଯେମିତି କୁକୁର ଶରୀର ତାକୁ ପ୍ରାପ୍ତ ହେଲା। ଏ ଅମୂଲ୍ୟ କାହାଣୀରୁ ଏ ଦୁଇଟି ଶିକ୍ଷାକୁ ସଦାସର୍ବଦା ମନେ ରଖିବେ। କ'ଣ? ଯଦି ଆପଣଙ୍କ ଦେହରେ ଜ୍ଞାନ ଅଛି, ଆପଣ ଉଚ୍ଚତମ ଅବସ୍ଥାରେ ଅଛନ୍ତି, ଅନ୍ୟକୁ କ୍ଷମା କରିବେ। ଦ୍ୱିତୀୟଟି, କର୍ମ ପ୍ରତି ସଜାଗ ରହିବେ, ଯେତେବେଳେ ଉଚ୍ଚତମ ଅବସ୍ଥା ରହୁଛି କର୍ମ ପ୍ରତି ସଜାଗ ରହିବେ, ନିଜର ଅଧିକାର କେବଳ ନେବେ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିଥିବେ। ଯଦି ଏ କାହାଣୀ ଭଲ ଲାଗିଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ଏ କାହାଣୀକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ସୁନ୍ଦର କାହାଣୀ ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।